ଆଜିର ରେସିପି ହେଲା ବିନା ପିଆଜ ରସୁଣର ଘାଣ୍ଟ। ଏଇ ଘାଣ୍ଟ ତିଆରି କରିବା ପାଇଁ ମୁଁ ଏଠି କିଛି ଶାଗ ନେଇଛି, ପରିବା, କୋଶଳା ଶାଗ, ଯେମିତିକି କୋଶଳା ଶାଗର ଘାଣ୍ଟ ମୁଁ ତିଆରି କରିବି। ସେଥିପାଇଁ କିଛି କୋଶଳା ଶାଗ ନେଇଛି ଗୋଟେ ମୁଠା। ଆର ଚେରର ଉପରି ଭାଗ ପର୍ଯ୍ୟନ୍ତ ଏମିତି କାଟିକି ତାକୁ ଅଲଗା କରିଦେଲା ପରେ ଶାଗକୁ ଏମିତି କାଟିକି ପାଣିରେ ପକାଇ ଦେଇଛି। ଶାଗ କାଟି ସାରିଲା ପରେ ଆଉ ଅନ୍ୟାନ୍ୟ ପରିବା ଯେମିତିକି ବୋଇତାଳୁ, ଖମ୍ବ ଆଳୁ, ବାଇଗଣ ଆଉ ବିନ୍ସ, ଏଇସବୁ ପରିବା ଗୁଡ଼ାକୁ ମୁଁ ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି। ପରିବା ସବୁ କଟା ସରିଲା ପରେ ସୋଲାକୁ ଗୋଟେ ପ୍ରେସର୍ କୁକର୍ରେ ମୁଁ ଏଠି ସିଝେଇ ଦେଇଛି। ଆଉ ପରିବା ଗୁଡ଼ାକୁ ମିଡ଼ିୟମ୍ ସାଇଜ୍ରେ ହିଁ କଟା ହେବ, ବେଶୀ ଛୋଟ ଛୋଟ କଟା ହେବନି। ଏମିତି ମିଡ଼ିୟମ୍ ସାଇଜ୍ରେ ବିନ୍ସକୁ ବେଶୀ ଛୋଟ ଛୋଟ କଟା ହେବନି। ଆଉ ଏଇଠି ସୋଲାକୁ ମୁଁ ଗୋଟେ ଚାମଚ ଲୁଣ ଦେଇକି 5-6ଟା ସିଟି ଦେବା ପାଇଁ ରଖିଦେବି। ଏଠି ସବୁ ପରିବା ଗୁଡ଼ାକୁ କାଟିକି ଭଲ ଭାବରେ ଧୋଇ ଦେଇଛି। ଜହ୍ନି, ବାଇଗଣ, ବୋଇତାଳୁ ଆଉ ଖମ୍ବ ଆଳୁ। ଏଠି ଖମ୍ବ ଆଳୁକୁ ମୁଁ କୁକର୍ରେ ଗୋଟେ ଚାମଚ ଘିଅରେ କିଛି ସେକେଣ୍ଡ ପାଇଁ ଭାଜି ଦେଇଛି। ଭାଜି ଦେଲା ପରେ ବିନ୍ସକୁ କିଛି ସେକେଣ୍ଡ ପାଇଁ ଭାଜି ଦେଇଛି। ତାପରେ ସବୁ ପରିବାକୁ ପକାଇକି ଗୋଟେ ଚାମଚ କି ଅଳ୍ପ କିଛି ଲୁଣ ପକାଇକି ତାକୁ କିଛି ସମୟ ଅଲଟ ପାଲଟ କରିଦେଲା ପରେ 2ଟା ହୁଇସିଲ୍ ପାଇଁ ତାକୁ ଛାଡ଼ିଦେବି। ତାପରେ ଏଇଠି ତରକାରୀ ଆମ ଯେଉଁ ତିଆରି କରିବା ତା ପାଇଁ କିଛି ମସଲା ମୁଁ ଏଇଠି ପ୍ରସ୍ତୁତ କରୁଛି। ଜିରା, ଗୋଟା ଜିରା ନେଇଛି 2 ଚାମଚ, ଗୋଲମରିଚ କିଛି ଆଉ ଅଦା। ତାକୁ କିଛି ଦରଗଡ଼ିଆ ମାନେ ଦରଦରା ପେଷେଇଲା ପରେ ତାକୁ ଏଇଠି ଟମାଟୋ 3ଟାକୁ କାଟିକି ତା ସହିତ ଗୋଟେ କଞ୍ଚା ଲଙ୍କା ପକାଇକି ପେଷ୍ଟ କରିଦେଇଛି। ପେଷ୍ଟ କରିଦେଲା ପରେ ମସଲା ଆମ ରେଡ଼ି ହେଇଛି ଆଉ ପରିବା ବି ଆମର ସିଝି ହେଇଛି। 2ଟା ହୁଇସିଲ୍ରେ ଯେମିତି ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଖୋଲିଦେଲା ପରେ ଗୋଟା ଗୋଟା ବି ଥିବ ପରିବା। ପରିବା ଆଉ ସୋଲା ଆମ ସବୁ ସିଝି ହେଇଛି। ତାକୁ ଆମେ ମସଲା ଯେଉଁ ରେଡ଼ି କରିଥିଲୁ, ପ୍ରସ୍ତୁତ କରିଥିଲୁ, ତାକୁ ବଘାରିବା ପାଇଁ ଏଠି ଗୋଟେ ଚାମଚ ଘିଅରେ ଗୋଟେ ଚାମଚ ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କାକୁ କିଛି ସମୟ ଫ୍ରାଏ କରିସାରିଲା ପରେ କିଛି ସେକେଣ୍ଡ ତାକୁ ମସଲା ଯେଉଁ ପେଷ୍ଟ ତାକୁ ଆମେ ପକାଇ ଦେଇକି କିଛି ସମୟ କଷିଲା ପରେ ଏଠି ଯେଉଁ କାଟିକି ରଖିଥିଲୁ କୋଶଳା ଶାଗ, କୋଶଳା ଶାଗକୁ ଏଠି ପକାଇକି ଅଳ୍ପ କିଛି ଲୁଣ ପକାଇକି ତାକୁ ପୁରା ମସଲାକୁ କଷିଦେଲା ପରେ ଭଲ ଭାବରେ ଯେମିତି ଫ୍ରାଏ ଏଠି ସୋଲା ଶାଗ ସବୁ ପକାଇକି ଭଲ ଭାବରେ କଷିଦେବା। ଯେମିତିକି ଘିଅ ଆମ ଯେଉଁ ବଘରା ହେଇଥିଲା ପାଣି ପୁରା ଶୁଖିଯିବ, ସେମିତି ମସଲା କଷିଗଲା ପରେ ବାକି ଯେଉଁ ପରିବାକୁ ଆମେ ସିଝେଇକି ରଖିଥିଲେ କୁକର୍ରେ ତାକୁ ଏଇଠି ମୁଁ ପକାଇ ଦେଇଛି। ପକାଇଦେଲା ପରେ ତାକୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏମିତି ଢାଙ୍କିକି ରଖିଦେବି। 10 ମିନିଟ୍ ପରେ ଆମ ତରକାରୀ ପୁରାପୁରି ରେଡ଼ି ହେଇଛି। ଶାଗ ତିଆରି ଘାଣ୍ଟ, କୋଶଳା ଶାଗର ଘାଣ୍ଟ ଆମର ପୁରାପୁରି ରେଡ଼ି ହେଇଛି। ଆଉ ୟାକୁ ଭାତ, ଅରୁଆ ଭାତ ହଉ କିମ୍ବା ଉଷୁନା ଭାତ, ଯେକୌଣସି ରାଇସ୍ ସହିତ ଖାଇଲେ ବହୁତ ବଢ଼ିଆ।